କେରଳରେ ହୋଇଥିବା ଭୂସ୍ଖଳନ ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଝାରସୁଡ଼ାର ଝିଅ ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କ ବାପାଙ୍କୁ ଝାରସୁଡ଼ାସ୍ଥିତ ତାଙ୍କ ବାସଭବନରେ ଭେଟିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲାପାଳ ଏବଂ ଏସ୍ପି। ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ପିଜି ଶେଷ ବର୍ଷର ଛାତ୍ରୀ ଅଟନ୍ତି। ସେ ଗତ 26 ତାରିଖରେ ଏକ କନ୍ଫରେନ୍ସ ପାଇଁ ବେଙ୍ଗାଲୁରୁ ଯାଇଥିଲେ ଏବଂ 29 ତାରିଖରେ ସେଠାରୁ ନିଜ 3 ଜଣ ସାଙ୍ଗଙ୍କ ସହିତ କେରଳ ୱାୟାନାଡ଼ ବୁଲି ଯାଇଥିଲେ। ତେବେ ୱାୟାନାଡ଼ରେ ଭୂସ୍ଖଳନ ହେବା ପରେ ସ୍ୱୀକୃତି ନିଖୋଜ ହୋଇଥିଲେ, ପରେ ଉଦ୍ଧାର ହେବା ସହିତ ଚିକିତ୍ସା ଜାରି ରହିଛି। କେରଳର ପ୍ରବଳ ବର୍ଷା ଏବଂ ମାଟି ଧସଡ଼ିବାର ଯେଉଁ ଅଘଟଣା ଘଟିଲା ସେଥିରେ ଯେଉଁ 4 ଜଣ କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କ ଭିତରୁ ଜଣେ ଝାରସୁଡ଼ାର ଝିଅ। ଏ 4 ଜଣଙ୍କ ଭିତରୁ ଝାରସୁଡ଼ାର ସ୍ୱୀକୃତି ମହାପାତ୍ର ତାଙ୍କର ବାପାଙ୍କୁ ମୁଁ ଜାଣେ ଏବଂ ଏ ଖବର ପାଇଲା କ୍ଷଣି ନିରନ୍ତର ତାଙ୍କ ସାଙ୍ଗେ ଫୋନ୍ରେ ମଧ୍ୟ ସମ୍ପର୍କରେ ଥିଲି। ଆଜି ଝାରସୁଡ଼ା ଆସିବା ଭିତରେ ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହୋଇଗଲା ଏବଂ ତାଙ୍କୁ ମୁଁ ଅପଡ଼େଟ୍ ଦେଇଛି ଯେ ଓଡ଼ିଶାର ଅଧିକାରୀମାନେ ବି ଅଛନ୍ତି, ଓଡ଼ିଶାର IAS ଅଫିସରମାନେ ବି ସେଠି କାମରେ ଲାଗିଛନ୍ତି, କେରଳ ସରକାର ମଧ୍ୟ କାମରେ ଲାଗିଛି, ଭାରତ ସରକାର ମଧ୍ୟ କାମରେ ଲାଗିଛି ଏବଂ ଡାକ୍ତରମାନଙ୍କର ଯାହା ରିପୋର୍ଟ, ଝିଅ ଆମର ସୁସ୍ଥ ଅଛି ଏବଂ ଷ୍ଟେବୁଲ୍ ଅଛି। ଝିଅ ଡକ୍ଟର ସ୍ୱୀକୃତି ମହାପାତ୍ର ୱାୟାନାଡ଼ରେ ଯେଉଁ ବିପଦଜନକ ପରିସ୍ଥିତି ଘଟିଛି ସେଇଥିରେ ସିଏ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଏବଂ ମୁଁ ବାସ୍ତବରେ ଏ ଖବର ଗତକାଲି ସକାଳେ ପାଇଥିଲି ଏବଂ ତାଙ୍କ ବାପା ସିଦ୍ଧାର୍ଥ ମହାପାତ୍ର ତାଙ୍କ ସାଙ୍ଗରେ କାଲି କଥା ହେଲା ପରେ ଆମର ଏଠିକାର ଜଣେ ଯୁବକ, ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ ଆମର ବଲବିନ୍ଦର ସିଂ ତାଙ୍କର ଭାଇ ସୋନୁ ସିଂ ଇମିଡ଼ିଏଟଲି ଖବର ପାଇଲା ପରେ ସେଠି ଯାଇଛି, ଏଠି ଅଛି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କର ବଡ଼ ଝିଅ ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ଆଜି ମଧ୍ୟ 2-3 ଥର କଥା ହେଇଛି। ସେ ବହୁତ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆମର ଡକ୍ଟର ସ୍ୱୀକୃତି ମହାପାତ୍ର ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।